କୃଷକ ହୁଅନ୍ତୁ, ଶ୍ରମିକ ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, ସମସ୍ତଙ୍କ ଲୋକ ପାଇଁ ଯେଉଁ କାମ କରୁଛନ୍ତି, ସାଧାରଣ ଲୋକଙ୍କର ଭରସା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପରେ। ସେହି ଭରସା ଜାରି ରହିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ କାମ କରି ଚାଲିଛନ୍ତି, ଲୋକଙ୍କର ଭରସା ଅଛି। ତେଣୁ ଜ୍ୟୋତିବାସୀଙ୍କଠାରୁ ଅଧିକ ଦିନ ଶାସନରେ ରହିଛନ୍ତି, ଆହୁରି ମଧ୍ୟ ରେକର୍ଡ଼ ଭାଙ୍ଗିବେ। ଭବିଷ୍ୟତରେ ପୁଣି 24 ମସିହା ଇଲେକ୍ସନରେ ପୁଣି ମଧ୍ୟ ବିଜୁ ଜନତା ଦଳ ଶାସନକୁ ଆସିବ, ମାନ୍ୟବର ନବୀନ ପଟ୍ଟନାୟକ ପୁଣି ମୁଖ୍ୟମନ୍ତ୍ରୀ ହେବେ, ଏ ରେକର୍ଡ଼ ଆହୁରି ଆଗକୁ ଯିବ। ଆମର ନିର୍ବାଚନକୁ ଫୋକସ୍ କରି ତ ସବୁବେଳେ କାର୍ଯ୍ୟକ୍ରମ ବସୁଛି। ଆଜି ମଧ୍ୟ ଆସନ୍ତା ଇଲେକ୍ସନ୍ କିଭଳି ଭାବରେ ଭଲରେ ହେବ ଏବଂ ଆମର ପ୍ରତି ୱାର୍ଡ଼ ସ୍ତରରେ ସଂଗଠନକୁ କେମିତି ମଜବୁତ କରାଯିବ, ସେଇଥିପାଇଁ ଆମର ଆଜି କାର୍ଯ୍ୟକ୍ରମ ବସିଛି। ମହିଳା ସଂଗଠନ ଆମର ସୁଦୃଢ଼ ଅଛି, ସେହିଭଳି ଭାବରେ କିଭଳି ସୁଦୃଢ଼ ରହିବ, ଦଳ ସ୍ତରରେ ସମସ୍ତ ମହିଳାମାନେ ସଂଗଠନ ସହିତ ସାମିଲ ହେବେ, ସେ କାର୍ଯ୍ୟକ୍ରମ ଆଜି ରିଜର୍ଭେସନ କଥା କେନ୍ଦ୍ର ସରକାରଙ୍କ ହାତ ରହିଛି, କେନ୍ଦ୍ର ସରକାର ରିଜର୍ଭେସନ କଥା କରାଉନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଅଧିକ ପରିମାଣରେ ମହିଳା ସଂସଦକୁ ପଠାଇଛନ୍ତି, ପାର୍ଲାମେଣ୍ଟକୁ ପଠାଇଛନ୍ତି ଏବଂ ବିଧାୟକ ମଧ୍ୟ କରିଛନ୍ତି, ବହୁତ ପରିମାଣରେ ମହିଳାଙ୍କୁ ବିଧାୟକ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇସାରିଛନ୍ତି, ଯେତିକି ପାର୍ଲାମେଣ୍ଟକୁ ପଠାଇବା କଥା ପଠାଇଛନ୍ତି। ଆପଣ ମଧ୍ୟ ବିଭିନ୍ନ ପ୍ରସଙ୍ଗ ଉଠାଉଛନ୍ତି, ସାଂସଦରେ ମଧ୍ୟ ପ୍ରସଙ୍ଗ ଉଠାଇଛନ୍ତି, ଦଳୀୟ ଭିତରେ ବିଜେଡ଼ି ଆକୁ କାର୍ଯ୍ୟକାରୀ କରିବ, ଦଳୀୟ ଭିତରେ ଯେଉଁ ଜାଗାରେ ଜିତିପାରିବ, ମହିଳାମାନେ ଯେଉଁ ଜାଗାରେ ଜିତିପାରିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଜାଗାରେ ଚିନ୍ତା କରିବେ। ନିଶ୍ଚିତ ଭାବରେ ମହିଳାମାନଙ୍କୁ ସୁଯୋଗ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଭବିଷ୍ୟତରେ ମଧ୍ୟ ସେହି ସୁଯୋଗ। 24 ନିର୍ବାଚନ ଅଧିକ ମହିଳା ଲଢ଼ିବେ ଏଥର ବିଜେଡ଼ି ଟିକେଟରେ? 24 ଏଥର ତ ବହୁତ ମହିଳା ଲଢ଼ିଥିଲା, ମହିଳା ସିଟ୍ ତ ଆମର ସବୁ ଦଳଠୁ ଆମ ଦଳର ଅଧିକା ମହିଳା ସିଟ୍ ଦେଇଛନ୍ତି। ଯେଉଁଭଳି ଭାବରେ ଆଗରୁ ଦେଇଥିଲେ, ମହିଳାମାନଙ୍କୁ ଅଧିକ ଦେଇଥିଲେ ସବୁ ଦଳ ଅପେକ୍ଷା, ଏଥର ମଧ୍ୟ ସେଇଭଳି। ଆଉ ଗୋଟେ ଆପଣ ବିଭାଗକୁ ନେଇ ଯେଉଁ ନୂଆ ଜିଲ୍ଲା ଗଠନ ପାଇଁ ପ୍ରକ୍ରିୟା କିଛି ଆରମ୍ଭ ହୋଇଛି ବିଭାଗ ପକ୍ଷରୁ? ପ୍ରକ୍ରିୟା ଠିକ୍ ସମୟରେ ଆରମ୍ଭ ହେବ, ଠିକ୍ କାମ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି, ଠିକ୍ ସମୟରେ ଠିକ୍ କଥା ହେବ।